ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। 2024 ସୁଦ୍ଧା ଆପଣ ଯଦି ଆଧାର କାର୍ଡ଼ରେ ଏହି କାମ କରିନାହାନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା, PM କିଷାନ ଯୋଜନା, ଏପରି କିଛି ଯୋଜନା ଆପଣ ପାଉଛନ୍ତି, ତାହେଲେ ଆପଣଙ୍କୁ ଆଉ ମିଳିବ ନାହିଁ। ତାର କାରଣ ହେଉଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଆଧାର କାର୍ଡ଼ ନେଇ କିଛି ପରିବର୍ତ୍ତନ ଆଣିଛନ୍ତି। ଆଗରୁ ଆପଣଙ୍କୁ ଆଧାର କାର୍ଡ଼ରେ ଡିସେମ୍ବର 14 ସୁଦ୍ଧା ଆଧାର କାର୍ଡ଼ ଡକ୍ୟୁମେଣ୍ଟ କରିବାକୁ ଥିଲା। ତାହା ଏବେ ବର୍ତ୍ତମାନ ସମୟ ସୀମାକୁ ବୃଦ୍ଧି କରିଦେଇଛନ୍ତି। ଏହା ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ସମୟ ସୀମା ଦେଇଛନ୍ତି। ଏହି ଭିତରେ ଆପଣ ଯଦି ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରିଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ଟି ରହିବ। ଯଦି କରୁନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ଟି ବନ୍ଦ ହୋଇଯିବ। ଆଧାର କାର୍ଡ଼ ବନ୍ଦ ହେବା ଦ୍ୱାରା ଆପଣ କାଳିଆ ଯୋଜନା, PM କିଷାନ ଯୋଜନା, ଏପରି ଅନେକ ଯୋଜନା ଆପଣ ଯଦି ପାଉଛନ୍ତି, ତାହେଲେ ଆପଣଙ୍କୁ ଆଉ ପାଇବ ନାହିଁ। ସେଥିପାଇଁ ଆପଣ ମାର୍ଚ୍ଚ 14 ସୁଦ୍ଧା ଆପଣ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରନ୍ତୁ। ଡକ୍ୟୁମେଣ୍ଟ ମାନେ ଆପଣଙ୍କ ଆଧାର କାର୍ଡ଼ ହେଉ, ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ହେଉ, ଫଟୋ ଏବଂ ଫିଙ୍ଗର ପ୍ରିଣ୍ଟ ହେଉ, ଏପରି କିଛି ଅପଡ଼େଟ୍ କରିନିଅନ୍ତୁ। କରିଦେବା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ଟି ପୁଣି ଆକ୍ଟିଭିଟି ରହିବ ଆଉ ସବୁଦିନ ପାଇଁ ଚାଲିବ। ଯଦି ଏଇ କିଛି କରୁନାହାନ୍ତି, ତାହେଲେ ଆପଣ ବର୍ଷ ବର୍ଷ ଧରି ସେଇ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ରଦ୍ଦ ହୋଇପାରେ। ଯଦି ଆପଣ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କ ଆଡ୍ରେସ୍ ପୁଣି ଥରେ ଅପଲୋଡ଼ କରିଦିଅନ୍ତୁ, ନଚେତ୍ ଆପଣଙ୍କ ଫଟୋ ଅପଲୋଡ଼ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହେବ ନାହିଁ। ଆପଣଙ୍କ କାଳିଆ ଯୋଜନା, PM କିଷାନ ଯୋଜନା, ସବୁ ଟଙ୍କା ଆପଣ ପାଇପାରିବେ। ଏ ନେଇ ଆସିଛି ସରକାରଙ୍କ ତରଫରୁ ବହୁତ ବଡ଼ ଖବର। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରନ୍ତୁ।